ଇଣ୍ଟରନ୍ୟାସନାଲ୍ ଥିଏଟର ତାର 50 ବର୍ଷ ପୂର୍ଣ୍ଣ କରିବାକୁ ଯାଉଛି। ଗୋଟେ ଅନୁଷ୍ଠାନ, ତାହା ପୁଣି ନାଟ୍ୟ ଅନୁଷ୍ଠାନ, ତାର 50 ବର୍ଷ ପୂର୍ତ୍ତି ଆମ ସମସ୍ତଙ୍କ ପାଇଁ ଗୋଟେ ଆନନ୍ଦର କଥା। କାହିଁକି ନା ଆମେ ଜାଣୁ, ଏମିତି ନାଟ୍ୟ ଅନୁଷ୍ଠାନ ମାନେ ଗଢ଼ା ହୁଅନ୍ତି ଭାରି ଆଗ୍ରହରେ, କିନ୍ତୁ କେଉଁଠି କିଏ ସମୟର ବାଲିରେ ତାଙ୍କ ପାଦ ଚିହ୍ନ ଛାଡ଼ି ଯାଆନ୍ତି ତ କାହାର ଭୁଲ ଭଟକା ହେଇଯାଏ, କେଉଁଠି କ'ଣ ହୁଏ ଆମେ ଜାଣେନି। କିନ୍ତୁ ଏକଥା ଆଜି ଆମକୁ ଖୁସି ଲାଗୁଛି। କ'ଣ ପାଇଁ ନା ଏହାର ଯେଉଁମାନେ କର୍ମକର୍ତ୍ତା, ସେମାନେ ଅନୁଷ୍ଠାନର ଦାୟ ଦାୟିତ୍ୱ ଆଜି ପର୍ଯ୍ୟନ୍ତ ବଜାୟ ରଖିଛନ୍ତି ଆଉ ନାଟକ ସହିତ ଯୋଡ଼ି ହେଇକିରି ଅଛନ୍ତି। ଆମେ ଜାଣିଛୁ, ନାଟକ ହେଉଛି ଗୋଟେ ସମୟର ସଜ୍ଞାନ ସଚେତନ ଗୋଟେ ବିନ୍ଦୁ, ଯିଏ ଆମକୁ କହିଦିଏ ଯେ ଆମେ ଏଇ ସମୟରେ ବଞ୍ଚୁଛୁ। ଯେଉଁଥିପାଇଁ କୁହାଯାଏ ଯେ ଗୋଟେ ସମାଜ ଗୋଟେ ମଞ୍ଚକୁ ଦେଖିଲେ ହିଁ ଜଣାଯାଏ। କିନ୍ତୁ ମୁଁ ଯେତିକି ଦେଖିଛି ଇଣ୍ଟରନ୍ୟାସନାଲ୍ ଥିଏଟରର ନାଟକ, କେବଳ ଓଡ଼ିଆ ନାଟକ ନୁହେଁ, ଅନୁଦିତ ନାଟକ ମଧ୍ୟ ସେମାନେ ଅଭିନୟ କରିଛନ୍ତି। ମୋର ସୌଭାଗ୍ୟ, ତା ଭିତରୁ ଅଧିକାଂଶ ନାଟକ ମୁଁ ଦେଖିଛି। ଆଉ ମୋର ସ୍ୱାମୀ ଯିଏ ସ୍ୱର୍ଗତ ଡକ୍ଟର ଜଗନ୍ନାଥ ମହାପାତ୍ର, ସିଏ ପ୍ରଥମରୁ ଏହି ଅନୁଷ୍ଠାନ ସହିତ ଜଡ଼ିତ ଥିଲେ। ସେଥିପାଇଁ ଆଜି ମୋତେ ଖୁସି ଲାଗୁଛି। ଆଉ କେବଳ ଖୁସି ନୁହେଁ, ମୋତେ ଲାଗୁଛି ଯେ ଏହାର କିଛି ଦାୟିତ୍ୱ ମଧ୍ୟ ଆମକୁ ଗ୍ରହଣ କରିବାକୁ ପଡ଼ିବ ନାଟକକୁ ଶ୍ରଦ୍ଧା କରୁଥିବା ଦର୍ଶକ ଭାବରେ। ମୁଁ ଇଣ୍ଟରନ୍ୟାସନାଲ୍ ଥିଏଟରର ଏଇ ଧରଣର ଯେଉଁ ଗୋଟେ ଅନୁଷ୍ଠାନ ହେଉଛି, ତାକୁ ମୋର ଶୁଭେଚ୍ଛା ଜଣାଉଛି ଆଉ ଜଣେଇ ଦେଉଛି ଯେ ମୁଁ ସେମାନଙ୍କ ସହ ଅଛି। ସାମ୍ବାଦିକ ଭାଇମାନେ ଏଠି ଅଛନ୍ତି ବା ଯେଉଁମାନେ ଆସିନାହାନ୍ତି, ଏ ବିଷୟରେ ଖବର ରଖିଛନ୍ତି, ସେମାନେ ଗଣମାଧ୍ୟମରେ ଏଇ ଯେଉଁ ବାର୍ତ୍ତାଟିକୁ ଦିଅନ୍ତୁ ଯେ ଗୋଟେ ଅନୁଷ୍ଠାନ ତାର 50 ବର୍ଷ ପୂରଣ କରିବାକୁ ଯାଉଛି। ଆଉ ଯେଉଁମାନେ ଅନୁଦାନ ପ୍ରଦାନ କରିବା ସଂସ୍ଥା, ସେମାନେ ମଧ୍ୟ ଆକୁ ଟିକେ ଆଗ୍ରହରେ, ଆତ୍ମୀୟତାରେ ଆପଣାର କରନ୍ତୁ ଆଉ ସେମାନଙ୍କୁ ମଧ୍ୟ ଯଥୋଚିତ ସାହାଯ୍ୟ ପ୍ରଦାନ କରନ୍ତୁ। ଏ ହେଉଛି ମୋର ବିନମ୍ର ନିବେଦନ।